जगन्नाथ रोकठोक आपको स्वागत करुच्ची दुर्गाशीष नकली औषध जीवन सहित खेल राज्यवासी आउ क्राइम ब्रांच तदंत निर्देश देते मुख्यमंत्री किंतु क्राइम ब्रांच तदंतर लिगालिटी आईनगत दिग को लेकिन प्रश्न उठी आईन विशारद प्रश्न उठाऊ जे पुलिस ड्रग्स मामलें नकली औषध मामलें पुलिस क्षमता नहीं जो कथा आसुची जे ये जो आईन रही पर्टिकुलरली नकली औषध ड्रग्स पाई जो आईन रही ड्रग्स एंड कॉस्मेटिक लॉ एवं ये जो कथा आसुची से ये तदंत करनी पुलिस क्राइम ब्रांच तदंत एक आईवास आउ ये क्राइम ब्रांच जहाँ भी चार्जसीट फाइल कर कोर्टे ग्रहणीय हम ना ये सांघातिक अभोग आसी तथ्य सहित यह रखिंट वरिष्ठ आईनजीवी सुक्त गोपाल अग्रवाल जी आम सहित जोड़ी होती आज डिबेट्रे आम सहित रे कांग्रेस नेत्री मैडम ममता कुंडू और आम सहित रे बीजेपी उपसभानेत्री सुक्त अनिता शुभदर्शिनी आपन समस्त स्वागत करुक्त गोपाल अग्रवाल आपण आरंभ करने चाहिए आपड़ आज गोटे बड़ कथा कही जे जो क्राइम ब्रांच तदंत कर पुलिस से क्षमता ही ना आप एग्जांपल भी देखते जे पुलिस क्षमता ही ना तदंत कर ड्रग्स रिलेटेड मैटर में पूरा घटना कौन पूरा लॉ कौन कौन सुक्त अग्रवाल देखु ड्रग्स एंड कॉस्मेटिक एक्ट गोटे स्पेशल एक्ट तैयारी फॉर ए स्पेशल पर्पस एवं ड्रग्स एंड कॉस्मेटिक एक्ट इटसेल्फ इज ए कंप्लीट कोड से कंप्लीट लॉ ड्रग्स ऊपर कंप्लीट लॉ हूँ ड्रग्स एंड कॉस्मेटिक एक्ट एवं सेक्शन जमती मुझे पूर्वर कही ड्रग्स एंड कॉस्मेटिक एक्ट रे वायोलेशन हेले सेक्शन 32 अनुसार रे प्रोसिक्यूशन हबो एवं सेक्शन 32 स्पेसिफिकली कहिला कि गोटे ड्रग इंस्पेक्टर किंबा गोटे गैजेटेड ऑफिसर स्पेशियली एम्पावर्ड बाय द स्टेट गवर्नमेंट और सेंट्रल गवर्नमेंट टू इन्वेस्टिगेट ताहले केवल प्रोसिक्यूशन हो पारिबो एवं माननीय सुप्रीम कोर्ट रिसेंटली मु देखे कहबी क्रिमिनल अपील नंबर 200/2020 28 अगस्त 2020 माननीय सुप्रीम कोर्ट पाराग्राफ 137 एकदम क्लियर वर्ड रे कहले द इंस्पेक्टर इज पीवीएट अराउंड विच इज द एक्ट मूव्स He is duty bound under Rule 51(7) to make inquiries and inspection as may be necessary to detect sale of drugs in contravention of the Act. Section 23 of the Act undoubtedly is the procedure to be followed by the inspectors. We are therefore to ascertain the meaning of the expression other powers which are essential for carrying out the object of Chapter 4. And rules made thereunder. The legislature has not given any hint intending to limit the scope of the residuary power. No doubt the act is a pre-independence act. If we interpret it, is a drugs inspector acting under section 22 of the act who alone can investigate offenses falling under chapter 4 of the act and there is no power for the police officer under CRPC to investigate ye clear kar dele sukta agrawal clear kar dele ye law ye ain kauchi je police investigate kari paribo nahi drug inspector hi kari paribe eya sukta agrawal eya hi tar meaning agya adare police ra drug inspector sahajya nei paribe kintu investigation jaha karibe prosecution jaha launch karibe से ड्रग इंस्पेक्टर करिवे ये बड़ा कथा सिक्त अग्रवाल वरिष्ठ आईनजीवी लॉ को पढ़ी की सुनई देले जे पुलिस रो क्षमता ही नहीं ताहले स्वास्थ्य मंत्री नवदास आपण ए आईन विषय रे जानी छंती ना नहीं क्राइम ब्रांच इंक्वायरी ऑर्डर केमिति देले मुख्यमंत्री अनिता मैडम आपण को रिएक्शन नबा पई चाहिबि ता माने ये तो आईवास ये तो धुआं बण जदि लॉ कहूची जे ए ड्रग्स मैटर रे केवल ड्रग्स कंट्रोलर ही तदंत करिवे ताहले एसटीएफ क्राइम ब्रांच ए सब कोन मैडम जय जगन्नाथ प्रथम तो सीधा स्पष्ट कथा जे राज्य सरकार हो ए डिपार्टमेंट रो बाबू माने हो स्वास्थ्य विभाग को अजाणतरी एडा बड़ जिनस हे जाउछ असंभव जदी एमानक जानतरे होउछ एमाने दुर्नीति युक्त जदी एमानक अजाणतरी होउछ त
ତାହେଲେ ଏମାନେ ହେଲେ ଅପାରଗ। ତେଣୁ ଆଗ ରାଜ୍ୟ ସରକାର ନିଜେ ଆଗ ନିଷ୍ପତ୍ତି ଦିଅନ୍ତୁ, ସେମାନେ ଦୁର୍ନୀତିଯୁକ୍ତ ଦୁର୍ନୀତିଖୋର ନା ଅପାରଗ। ତେଣୁ ଆଙ୍କ ଇଚ୍ଛା ବିନା ଆଙ୍କ ବିନା ଜାଣତରେ ଏସବୁ ଜିନିଷ ହଉ ନାହିଁ। ଦ୍ୱିତୀୟରେ ଏମାନେ ସ୍ପଷ୍ଟ କରନ୍ତୁ, ଯୋଉ ଯୋଉ ଜାଗାରେ ଆମର ଚଢ଼ାଉ ହେଲା, ଆପଣ ସୁନ୍ଦରଗଡ଼ ନିଅନ୍ତୁ, କଟକ ନିଅନ୍ତୁ, ଯୋଉ ଯୋଉଠି ହେଇଛି, ବାକି ଜାଗାରେ ଖୁଚୁରା ବ୍ୟବସାୟୀ ହେଲେ, ଡ୍ରଗ୍ ଡିଲର ମାନେ ହେଲେ, ଆଙ୍କ ପାଖରେ ଔଷଧ ପହଞ୍ଚିନି, ଆଉ କୌଣସି ଲୋକର ଜୀବନ ସଙ୍କଟରେ ନାହିଁ ବୋଲି ରାଜ୍ୟ ସରକାର ଦେବେ କି ଜାମିନ? ସେଇଟା ହଉଛି ଦ୍ୱିତୀୟ ଦାୟିତ୍ୱ ତାଙ୍କର। ତାପରେ ଆମେ ଆସିବା ଆଜ୍ଞା କ୍ରାଇମ ବ୍ରାଞ୍ଚ ଆଜି ଆପଣଙ୍କ ଟପିକକୁ, ଯେମିତି ଆଡଭୋକେଟ ଆଚାର୍ଯ୍ୟ ଏଇନା କହୁଥିଲେ ସ୍ପଷ୍ଟ ଭାବରେ, ମୁଁ ଗୋଟେ ଲ ଗ୍ରାଜୁଏଟ ହେଇକି ମୋ ପାଖେ ମୋ ପାଇଁ ଧରିବା ଟିକେ ମୁସ୍କିଲ ହେଲା, ସାଧାରଣ ଜନତା ଆଗରୁ କଣ ବୁଝିବ ଜଗନ୍ନାଥ ଭରସା ରାଜ୍ୟ। ଆଜ୍ଞା ବର୍ତ୍ତମାନ ଏଇ ଯୋଉ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶିତ ଏଇ ଯୋଉ ନାଟକ କ୍ରାଇମ ବ୍ରାଞ୍ଚ ତଦନ୍ତ ଚାଲିଛି, କିଛି ଆମର ନେତାଗଣ ସହ କଳାକାର ଯୋଉମାନେ ବହୁତ ବାହା ବାହା ଦେଲେ, ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ କ୍ରାଇମ ବ୍ରାଞ୍ଚ ନିର୍ଦ୍ଦେଶ ଦେଇଦେଲେ। କ୍ରାଇମ ବ୍ରାଞ୍ଚ ନିର୍ଦ୍ଦେଶ ହଉଛି ଗୋଟେ ପ୍ଲଟ, ଗୋଟେ ଖସଡ଼ା ତିଆରି କରାହଉଛି, ଆଙ୍କର ପ୍ରିୟ ଗେହ୍ଲା ପୁଅ ମାନଙ୍କୁ ଖସେଇବେ, ଗେହ୍ଲା ପୁଅ ମାନଙ୍କୁ ଖସେଇବା ପାଇଁ ଇଏ ଗୋଟେ ପ୍ଲଟ, ଇଏ ବିଜେପିର ଅଭିଯୋଗ, ଅନିତା ମ୍ୟାଡମ ଅଭିଯୋଗ ଆଣୁଛନ୍ତି। ମମତା ମ୍ୟାଡମ ଆପଣଙ୍କ ରିଆକ୍ସନ ନେବି, ଆପଣ ଶୁଣିଲେ ଆଡଭୋକେଟ କଣ କହୁଥିଲେ, ଇଏ ଜୀବନ ସହିତ ଖେଳ ହଉଛି, ଆଉ ଏଠି ଅଭିଯୁକ୍ତ ମାନଙ୍କୁ ଖସେଇବା ପାଇଁ ଇଏ କ୍ରାଇମ ବ୍ରାଞ୍ଚର ନାଟକ ହଉଛି। ମମତ ମ୍ୟାଡମ ଆଜ୍ଞା ନମସ୍କାର, ପ୍ରଥମେ କହି ରଖିବାକୁ ଚାହୁଁଛି କି ଓଡ଼ିଶାଟା ସମ୍ପୂର୍ଣ୍ଣ ଭାବରେ ଏପି ସେଣ୍ଟର ଅଫ୍ ଡ୍ରଗ୍ସ ଆଉ ଲିକର ହୋଇସାରିଛି। ଏଇଠି ଡ୍ରଗ୍ସ ତିଆରି ହେଉଛି ଗଳି ଗଳିରେ, ଗଳି ଗଳିରେ ବିକ୍ରି ହେଉଛି, ଆଉ ମଦ ଘରେ ଘରେ ତିଆରି ହେଉଛି, ଘରେ ଘରେ ବିକ୍ରି ହେଉଛି, ଘରେ ଘରେ ବଣ୍ଟନ ହେଉଛି। କହି ରଖିବାକୁ ଏହା ମଧ୍ୟ ଚାହେଁ, ଏଇଟା ହେଉଛି କ୍ରାଇମ୍ ଏଗେନଷ୍ଟ ହ୍ୟୁମାନିଟି। ଯେତେବେଳେ କ୍ରାଇମ୍ ଏଗେନଷ୍ଟ ହ୍ୟୁମାନିଟି ଆମେ କହୁଛୁ, ସେତେବେଳେ ମୋତେ ଲାଗୁଛି କି ପୁଲିସ କ୍ୟାନ୍ ଇଣ୍ଟରଫିୟର, ଇନ୍ଭେଷ୍ଟିଗେସନ୍ ତଦନ୍ତ ପୁଲିସ କରିପାରିବ। ମୋର ଲ ବିଷୟରେ ବେଶୀ ଅଭିଜ୍ଞତା କିମ୍ବା ଜ୍ଞାନ ନାହିଁ, କିନ୍ତୁ ଯେତିକି ମୋତେ ଲାଗୁଛି ଏଇଟା ଗୋଟେ ମାନେ ଡ୍ରଗ୍ସ କଣ୍ଟ୍ରୋଲର ଜିମ୍ମିଦାରୀ ସାଙ୍ଗେ ସାଙ୍ଗେ, ତାଙ୍କର ଭୂମିକା ସାଙ୍ଗେ ସାଙ୍ଗେ ଏଇଟା ପୁଲିସର ବି ଭୂମିକା ଅଛି। ଯେତେବେଳେ ଏଇ ପାଣ୍ଡାମିକ ସମୟରେ ସମସ୍ତେ ଦେର୍ ଇଜ୍ ଏ ସେଇଂ ବରିଷ୍ଠ ଆଇନଜୀବୀ ଗୋପାଳ ଅଗ୍ରୱାଲ ସୁପ୍ରିମକୋର୍ଟଙ୍କର ଏବଂ କେସ୍ ଷ୍ଟଡି ଦେଇକି ଏଇଆ କ୍ଲିଅର କରୁଛନ୍ତି ଯେ ସେଥିରେ କ୍ଲିଅର କଟ୍ ଲେଖାହେଇଛି ଯେ ପୁଲିସର କ୍ଷମତା ନାହିଁ, ପୁଲିସର ସହାୟତା ନେଇପାରିବେ ଡ୍ରଗ୍ସ କଣ୍ଟ୍ରୋଲର, ଦ୍ୟାଟ୍ ଟୁ ଡ୍ରଗ୍ସ ଇନ୍ସପେକ୍ଟର, ଦ୍ୟାଟ୍ ଟୁ କୋର୍ଟଙ୍କ ପରମିସନରେ। ପାଞ୍ଚଟା ସ୍ପେଶିଆଲ କୋର୍ଟ ଅଛି ଓଡ଼ିଶାରେ ଯେଉଁଥିରେ ଏଇଟା ହିୟରିଂ ହେବ। ମମତା ମ୍ୟାଡମ ମୁଁ ଆଜ୍ଞା ମୁଁ ଏଇଟା ମୁଁ ମଧ୍ୟ ଯାହା ନ୍ୟୁଜ୍ ପେପରରୁ ଜାଣିଲି କି ସେମାନେ ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଓଡ଼ିଶା ଏଇଟାକୁ କେସ୍ଟାକୁ ସେ ଲଞ୍ଚ କରିଛନ୍ତି, ତାପରେ ସେମାନେ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଦ୍ୱାରା ଗୋଟେ ସ୍ପେଶାଲ ଟିମ୍ ବନେଇଛନ୍ତି, ସେଇ ଟିମ୍ରେ ହିଁ ସେମାନେ ପୁଲିସକୁ ଏଜ୍ ଏ ଆସିଷ୍ଟ ନେଇଛନ୍ତି। ସୋ ଏଜ୍ ଏ ଆସିଷ୍ଟାଣ୍ଟ ଦେ କ୍ୟାନ୍ ଟେକ୍ ହେଲ୍ପ ଅଫ୍ ପୁଲିସ, ଦେ କ୍ୟାନ୍ ଟେକ୍ ହେଲ୍ପ ଅଫ୍ ଡକ୍ଟର, ଦେ କ୍ୟାନ୍ ଟେକ୍ ହେଲ୍ପ ଅଫ୍ ମାଜିଷ୍ଟ୍ରେଟ। ସୋ ମୋତେ ଲାଗୁଛି କି ଆଇ ଡୋଣ୍ଟ ମୋତେ ମୋର ନଲେଜରେ ଯେତିକି ଯାହା କୁହାଗଲା ଯେ କ୍ରାଇମ ବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ, ସେଇଟା କ'ଣ ମ୍ୟାଡମ? କ୍ରାଇମ ବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ, ଗୋଟେ ଏସ୍ଟିଏଫ୍ ଗଠନ ହେଲା, ଟିମ୍ ଗଠନ ହେଲା, କିନ୍ତୁ ଏବେ ପ୍ରଶ୍ନ ହଉଛି ଏବେ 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 ପ୍ରଶ୍ନ ହଉଛି କ୍ରାଇମ ବ୍ରାଞ୍ଚଟା ଆସୁଛି କାହା ଅଣ୍ଡରରେ ଆସୁଛି? ତ ଏଇ ଓଡ଼ିଶା ସରକାର ଅଣ୍ଡରରେ, ନବଦାସଙ୍କ ଅଣ୍ଡରରେ। ନବଦାସ ଯେତେ ପର୍ଯ୍ୟନ୍ତ ରେଜିଗ୍ନେସନ ଦେବେ ନାହିଁ ସେତେ ପର୍ଯ୍ୟନ୍ତ କ୍ରାଇମ ବ୍ରାଞ୍ଚ ଗୋଟେ ମାନେ ଗୋଟେ ପ୍ରୋବ୍ଟା କରିପାରିବନି, ଇଣ୍ଡିପେଣ୍ଡେଣ୍ଟ କ୍ରାଇମ ବ୍ରାଞ୍ଚ ନିରପେକ୍ଷ ତଦନ୍ତ କରିପାରିବ। ସିତ ଗୋପାଳ ଅଗ୍ରୱାଲ, ଏଠି ପ୍ରୋସିଡିଓରଟା କ'ଣ, ଏଠି ଯାହା ହେଇଛି ଆପଣଙ୍କୁ କ'ଣ ଲାଗୁଛି ଏଇ କେସ୍ରେ, ଯେଉଁ ମୁଖ୍ୟମନ୍ତ୍ରୀ କ୍ରାଇମ ବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ? ମୁଁ ଆଦ୍ୟରେ ଏକମତ ନୁହେଁ ଆଜ୍ଞା, କାରଣ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟ ସ୍ପେଶାଲ ଆକ୍ଟ, ସପୋଜ କରନ୍ତୁ ଯେମିତି ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ଗୋଟେ ଲୋକ ସେଠି ଏନ୍ଫୋର୍ସମେଣ୍ଟ ଡାଇରେକ୍ଟରେଟ୍ ଇନ୍ଭେଷ୍ଟିଗେଟ୍ କରିବ, ପୋଲିସ କ୍ୟାନ୍ ନଟ୍ ଇନ୍ଭେଷ୍ଟିଗେଟ୍ ୱେଦର ଦେୟାର ଇଜ୍ ଏ ମନି ଲଣ୍ଡରିଂ ଅର୍ ନଟ୍। ଏନ୍ଫୋର୍ସମେଣ୍ଟ ଡାଇରେକ୍ଟରେଟ୍ ଯଦି ସେ ଲୋକକୁ ଆରେଷ୍ଟ କରିବାକୁ ଅସୁବିଧା ହେବ, ଦେ କ୍ୟାନ୍ ଟେକ୍ ଆସିଷ୍ଟାନ୍ସ ଅଫ୍ ଦ ପୋଲିସ ଅର୍ ଦ କ୍ରାଇମ୍ ବ୍ରାଞ୍ଚ। ସିମିଲାରଲି ଏଠି ରାଜ୍ୟ ସରକାର ଯୋଉ କଲେ ଇନ୍ଭେଷ୍ଟିଗେସନ୍ କରିବ କ୍ରାଇମ୍ ବ୍ରାଞ୍ଚ, ଦାଟ ଇଟ୍ ସେଲ୍ଫ ଇଜ୍ ରଙ୍ଗ। ଇନ୍ଭେଷ୍ଟିଗେସନ୍ ହାଜ୍ ଟୁ ବି ମେଡ୍ ବାଇ ଦ ଡ୍ରଗ୍ସ ଡିପାର୍ଟମେଣ୍ଟ, ଦେ କ୍ୟାନ୍ ଟେକ୍ ଆସିଷ୍ଟାନ୍ସ ଅଫ୍ ଦ କ୍ରାଇମ୍ ବ୍ରାଞ୍ଚ ଫର୍ ଦ ଆରେଷ୍ଟ ଆଣ୍ଡ ଅଦର ପ୍ରୋସିଜୋରିଆଲ ୱାର୍କ। ଓକେ, ଶିକ୍ତ ଅଗ୍ରୱାଲ, ଏଇଟା ଏଇ ନିୟମଟା ଏଇଥିପାଇଁ ଅଛି ଯେ ପୁଲିସର ହୁଏତ ଏକ୍ସପର୍ଟାଇଜ୍ ନଥିବ ମେଡିସିନ୍କୁ ନେଇକି କ'ଣ ମିଶୁଛି, ଅପମିଶ୍ରଣ କେଉଁଟା ନକଲି।
ନାଇଁ ନାଇଁ ପୋଲିସର ଏକ୍ସପର୍ଟାଇଜ୍ ଅଛି କି ନ ଅଛି ସେଇଟା ପ୍ରଶ୍ନ ନୁହେଁ। ଓକେ, ପ୍ରଶ୍ନ ଅଛି ଗୋଟେ ସ୍ୱତନ୍ତ୍ର ଆଇନ ତିଆରି କରାହେଇଛି, ମେଡିସିନ କେମିତି ତିଆରି ହେବ, କେମିତି ଲେବଲିଂ ହେବ, କେମିତି ବ୍ରାଣ୍ଡିଂ ହେବ, ତା ଦେହରେ କେମିତି ବ୍ୟାଚ୍ ମାର୍କ ଲାଗିବ, ତାର କମ୍ପୋଜିସନ କ'ଣ କୋଉଠି ଲେଖା ହେବ, ସବୁ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟ ଏବଂ ରୁଲ୍ସ ଲେଖା ଅଛି। ଇଏ ଆକ୍ଟରେ ଯଦି ଲେଖା ଅଛି ତାହେଲେ କ୍ରାଇମବ୍ରାଞ୍ଚ ତଦନ୍ତ କାହିଁକି, ଏସ୍ଟିଏଫ୍ ଗଠନ କାହିଁକି? ଇଏ କେବଳ ଆଇୱାସ୍ ଜାଣିଶୁଣି ସମୟ ଗଡ଼େଇକି ମୁଖ୍ୟ ଅଭିଯୁକ୍ତକୁ ଖସେଇ ଦେବାର ଗୋଟେ ଚକ୍ରାନ୍ତ ନୁହଁ କି? ଅନିତା ମ୍ୟାଡ଼ମ୍, ଆପଣଙ୍କ ପାଖକୁ ଆସିବି। ଶିବଶଙ୍କର ଜେନା, ସେ ଏମିତି କ'ଣ, ତାଙ୍କର କ'ଣ ଲିଙ୍କ୍ ଅଛି ଯେ ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏମିତି ସବୁ ଚକ୍ରାନ୍ତ ହେଉଛି? ଅନିତା ମ୍ୟାଡ଼ମ୍, ଅନିତା ମ୍ୟାଡ଼ମ୍, ନାଇଁ ନାଇଁ, ମୁଁ ପ୍ରଥମରୁ କହୁଛି ନା, ଏଥିରେ ସରକାର ଇନଭଲ୍ଭ ନୁହଁ, ପୋଲିସ ଇନଭଲ୍ଭ ନୁହଁ, ହେଲ୍ଥ ଡିପାର୍ଟମେଣ୍ଟ ଇନଭଲ୍ଭ ନୁହଁ, ଅସମ୍ଭବ। ଚାଲିଛି କେମିତି ସଂସ୍ଥା? ଏମାନେ ଦିନ ଦିନ ଧରିକି ଚାଲିଥିଲା। ମୁଁ ତ ସ୍ପଷ୍ଟ ସନ୍ଦେହ କରୁଛି, ସ୍ପଷ୍ଟ ଆଲିଗେଟ୍ କରୁଛି, ପାଣ୍ଡେମିକ ସିଚୁଏସନରେ ଏ ଯୋଉ ହେଲା ପରିସ୍ଥିତି, ଭାଗ ମାପରେ ଗଡ଼ବଡ଼ ହେଲାରୁ ଏ ଚଢ଼ଉ ଆରମ୍ଭ ହେଇନି ତ, ତେଣୁ ଏମାନଙ୍କ ଜାଣତରେ ହଉଥିଲା, ଏମାନେ ଜାଣିଥିଲେ, ଏମାନଙ୍କର ସବୁ ମାନେ ସାଣ୍ଟ ଗାଣ୍ଟ ଭିତରେ ଚାଲିଥିଲା ଜିନିଷ। ଯେମିତି ସେକ୍ସନ 32 ଆମର କସ୍ମେଟିକ ଆଣ୍ଡ ଡ୍ରଗ୍ସ ଆକ୍ଟ ହଉଛି ଯେ ପୋଲିସର ପାୱାର ନାହିଁ ଇନଭେଷ୍ଟିଗେଟ କରିବା ପାଇଁ, ପୋଲିସ ସ୍ପେଶାଲ କୋର୍ଟକୁ ପ୍ରେୟାର କରିବ, ପରମିଶନ ସିକ୍ କରିବ ଯେ କେମିତି କୋଉ ଜାଗାରେ ନା ଯୋଉଠି ଲୋକ ଆବ୍ସକଣ୍ଡିଂ ଥିବ, ସପୋଜ କୋଉ ଲୋକକୁ ସେ ପାଉନାହାନ୍ତି କି କ'ଣ, ଦେନ୍ ଓନ୍ଲି ଆବ୍ସକଣ୍ଡିଂ କି ଚିଟ୍ କେସ୍ରେ ପୋଲିସର ହେଲ୍ପ ହବ। ମମତା ମ୍ୟାଡମ୍ ଯେମିତି କହିଲେ ନା, ପୋଲିସ କେମିତି କେମିତି କରିବ, ତାହେଲେ ଏମାନେ ଯୋଉ ସେଦିନ କହିଲେ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ କ୍ରାଇମ ବ୍ରାଞ୍ଚ ନିର୍ଦ୍ଦେଶ ଦେଇଦେଲେ, କ୍ରାଇମ ବ୍ରାଞ୍ଚ ତଦନ୍ତ ହବ, ସିଏ କ'ଣ ଥିଲା ତାହେଲେ? ଆଇଦର ସିଏ ଡ୍ରାମା ନହେଲେ ଇଏ ଡ୍ରାମା। ଯେ ଏସ୍ଟିଏଫ୍ ଡ୍ରାମା, ଏ ତଦନ୍ତ ଡ୍ରାମା, ଏବଂ ଯାହା ଅଭିଯୁକ୍ତ ଯାହାଙ୍କ ନାଁରେ ଅଭିଯୋଗ ଆସୁଛି ତାଙ୍କର କ'ଣ ଏମିତି ଲିଙ୍କ୍ ଅଛି ଯେ ନବଦାସ ବାବୁ ସ୍ୱାସ୍ଥ୍ୟମନ୍ତ୍ରୀ ବି ଆଇନକୁ ଜାଣିପାରୁନାହାନ୍ତି, ସରକାର ବି ଆଇନକୁ ଜାଣିପାରୁନାହାନ୍ତି। ଯେଉଁ କଥା ଆଇନରେ ଅଛି ଯେ ଡ୍ରଗ୍ସ ଆଉ କସ୍ମେଟିକ୍ ଆକ୍ଟ ଯେଉଁ ଅଛି, ସେଇ ଆକ୍ଟକୁ ଜାଣିଛନ୍ତି ନା ନାହିଁ ସରକାର? ଏ ସମ୍ପର୍କରେ ଆଗକୁ ବି ରିଆକ୍ସନ ନେବା, ଜାଣିବା ଅଧିକ ତଥ୍ୟ, କିନ୍ତୁ ସମୟ ହେଇଛି ରୋକଟେ ଛୋଟ ବ୍ରେକ୍। ରେକର ସ୍ୱାଗତ। ନକଲି ଔଷଧ ଏବଂ ନକଲି ଔଷଧକୁ ଡ୍ରଗ୍ସ କଣ୍ଟ୍ରୋଲର ବି ମାନୁଛନ୍ତି ଯେ ନକଲି ଔଷଧ ଥିଲା, ଲୋକଙ୍କ ଜୀବନ ସହିତ ଖେଳ ଏବଂ ସେ ମାର୍କେଟକୁ ବି ଯାଇଛି। ବଡ଼ କଥା ଯେ ଅଭିଯୁକ୍ତକୁ ଖସିବା ପାଇଁ ବଡ଼ ଷଡ଼ଯନ୍ତ୍ର ଆଉ କ୍ରାଇମବ୍ରାଞ୍ଚର ଚଞ୍ଚକତା, କାରଣ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟ କହୁଛି ଯେ ପୋଲିସର କ୍ଷମତା ନାହିଁ, କ୍ରାଇମବ୍ରାଞ୍ଚର କ୍ଷମତା ନାହିଁ। ଏକଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଗୋପାଳ ଅଗ୍ରୱାଲ ପଢ଼ିକି କେସ୍ ଏକ୍ଜାମ୍ପଲ ଦେଇକି ଏକଥା କହୁଛନ୍ତି। ମମତା ମ୍ୟାଡ଼ାମ୍, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଏଠି ବଡ଼ କଥା ହେଉଛି ଲୋକଙ୍କ ଜୀବନ ସହିତ ଖେଳ ହେଉଛି, ଇଏ ଶିବଶଙ୍କର ଜେନା ଇଏ କିଏ, ତାଙ୍କର କ'ଣ ଏମିତି ଲିଙ୍କ୍ ଯେ ତାଙ୍କୁ ଖସେଇବା ପାଇଁ ସବୁ ଚକ୍ରାନ୍ତ ହେଉଛି? ଆଜ୍ଞା, ପ୍ରଥମ ତ ଏଇଗୁଡ଼ା ହେଉଛି ଲାଇଫ୍ ସେଭିଂ ଡ୍ରଗ୍ସ, ତାକୁ ଏମାନେ ବନେଇ ଦେଉଛନ୍ତି ଲାଇଫ୍ କିଲିଂ ଡ୍ରଗ୍ସ। ତ ୟାଙ୍କର କ'ଣ ତାଙ୍କ ସଲାସୁତୁରା ଅଛି, ସେମାନେ କ'ଣ ତାଙ୍କ ରିସ୍ତେଦାରୀରେ ଅଛନ୍ତି, ସେଇଟା ତ ସମୟ ହିଁ କହିବ। ଆଉ ସାଙ୍ଗରେ ଏହା ମଧ୍ୟ କହି ରଖିବାକୁ ଚାହେଁ କି ଏଇ ଯୋଉ ଡ୍ରଗ୍ସଟାକୁ ସେମାନେ କହୁଛନ୍ତି କି ଏଇଠୁ ନଏଡା ଯାଇଛି, ନଏଡାରୁ ଗ୍ୱାଲିୟର ଯାଇଛି, ହିମାଚଳ ପ୍ରଦେଶରେ ଏହାର ମାନେ ମେନ୍, କିନ୍ତୁ ତାର କିଛି ମିଳୁନାହିଁ ଅସ୍ତିତ୍ୱ, ତ ଏଇଟା ସବୁ କିଛି ଗୋଟେ ଆଇୱାସ ଚାଲିଛି। ଏଇଟା ଘୋଷ୍ଟ କମ୍ପାନୀ, ହିମାଚଳ ପ୍ରଦେଶ ଯେ ଘୋଷ୍ଟ କମ୍ପାନୀ, ଏଇ ଡ୍ରଗ୍ସ ଆମର ଓଡ଼ିଶାରେ ହିଁ ହେଉଛି, କଟକରେ ହିଁ ହେଉଛି, ସମସ୍ତଙ୍କୁ ଜଣା ଅଛି। ନଏଡା ଟୁ ଗ୍ୱାଲିୟରଟା ଦୂର ନା ନଏଡା ଟୁ ଭୁବନେଶ୍ୱରଟା ଦୂର, ମାନେ ଭୁବନେଶ୍ୱର ମାନେ କ'ଣ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ବଞ୍ଚେଇବେ ନାହିଁ, ସେମାନେ ଆଣିବେ ନଏଡାରୁ ଭୁବନେଶ୍ୱର, ପୁଣି ଭୁବନେଶ୍ୱରରୁ ଗ୍ୱାଲିୟର, କଦାପି ନୁହଁ। ଏଇ ଡ୍ରଗ୍ସ ଗୁଡ଼ିକ ସବୁଗୁଡ଼ିକ ଭୁବନେଶ୍ୱର ଓ କଟକରୁ ହିଁ ଯାଉଛି। ଆଉ ଜଣା ନାହିଁ କ'ଣ ପାଇଁ ଆମ ସରକାର ଆଜି ତାଙ୍କୁ ଗୋଟେ ପ୍ରୋଟେକ୍ସନ ଦେଉଛନ୍ତି। ନିଶ୍ଚିତ ୟାଙ୍କ ପିଛରେ କିଏ ବ୍ୟାକ୍ କରୁଛି? ଅନିତା ମ୍ୟାଡମ୍, ଇଏ ରାଜନୈତିକ ପୃଷ୍ଠପୋଷକତା, ରାଜନୈତିକ ପୃଷ୍ଠପୋଷକତାରେ ଚାଲିଛି। ବିଭାଗୀୟ ଅଧିକାରୀଙ୍କୁ ଯେତେବେଳେ ପଚରା ହେଲା, ଯାହାକୁ ଆମ ଆଇନ କହୁଛି ଯେ ଇଏ ସବୁ ଜିନିଷର ତଦନ୍ତ କରିବେ, ତାଙ୍କ ମନ୍ତବ୍ୟ କ'ଣ ଥିଲା?
ନକଲି ଔଷଧ କାରବାର କିଛି ନୂଆ କଥା ନୁହଁ, ଆମର ଆଉ ପୁରା ତୀକ୍ଷ୍ଣ ନଜର ଅଛି, ତୀକ୍ଷ୍ଣ ନଜର ଅଛି ତ ତମେ ଜାଣିଛ ଦୋଷୀ କିଏ, କଲ୍ପ୍ରିଟ କିଏ ତମେ ଜାଣିଛ। ନବଦାସ ବି କହୁଛନ୍ତି ବରଦାସ୍ତ କରାଯିବନି, ସବୁ ହେଇସାରିଲା ପରେ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ବରଦାସ୍ତ କରାଯିବନି। ସ୍ୱାସ୍ଥ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି ଶ୍ରୀ ଗୋପାଳ ଅଗ୍ରୱାଲ, ଆପଣଙ୍କର ମୁଁ ଆମେ ଆମେ ଦିନରେ ବି ଆପଣଙ୍କ ରିଆକ୍ସନ ନଉଥିଲୁ, ଆପଣ ଦୁଇଟା ଏକ୍ସାମ୍ପଲ ଦଉଥିଲେ, ସେ ଏକ୍ସାମ୍ପଲଟା ଟିକେ ଗୋଟେ ବମ୍ବେ ହାଇକୋର୍ଟ କଥା କହୁଥିଲେ ଆଉ ଗୋଟେ ସୁପ୍ରିମକୋର୍ଟଙ୍କ କଥା କହୁଥିଲେ। ଇନଭେଷ୍ଟିଗେସନ ଉପରେ ମାନ୍ୟବର ସୁପ୍ରିମକୋର୍ଟ ଏ ଯେଉଁ 28 ଅଗଷ୍ଟ 2020 ଯେଉଁ ଜଜମେଣ୍ଟ ଦେଲେ ତା ଦେହରେ କେଟଗୋରିକାଲି ହୋଲ୍ଡ କରିଛନ୍ତି, ଭି ମେକ୍ ଇଟ୍ କ୍ଲିୟର ଦ୍ୟାଟ୍ ଇଫ୍ ଏ ପୋଲିସ ଅଫିସର ଇଜ୍ ଆପ୍ରୋଚଡ୍ ୱିଥ୍ ରିଗାର୍ଡ ଟୁ ଏ କମ୍ପ୍ଲେଣ୍ଟ, ଯଦି ଗୋଟେ ପୋଲିସ ଅଫିସର ପାଖରେ କିଏ ଯିବ ଏଫ୍ଆଇଆର୍ ଫାଇଲ୍ କରିବାକୁ ରିଗାର୍ଡିଂ କମିଶନ ଅଫ୍ ଆନ୍ ଅଫେନ୍ସ ଫଲିଂ ଅଣ୍ଡର ଚାପ୍ଟର 4 ଅଫ୍ ଦ ଆକ୍ଟ, ହି ଇଜ୍ ନଟ୍ ଟୁ ରେଜିଷ୍ଟର ଦ ଏଫ୍ଆଇଆର୍, ସେ ପୋଲିସ ଅଫିସର ସେ ଏଫ୍ଆଇଆର୍କୁ ରେଜିଷ୍ଟର କରିବ ନାହିଁ, ବଟ୍ ହି ଇମିଡିଏଟ୍ଲି ସୁଡ୍ ମେକ୍ ଓଭର ଦ୍ୟାଟ୍ କମ୍ପ୍ଲେନ୍ ଟୁ ଦ କମ୍ପିଟେଣ୍ଟ ଡ୍ରଗ୍ ଇନ୍ସପେକ୍ଟର, ସେ ଏରିଆର ଯେଉଁ ଡ୍ରଗ୍ ଇନ୍ସପେକ୍ଟରକୁ ସେ ଫରୱାର୍ଡ କରିବ ସେ କମ୍ପ୍ଲେନ୍, ସେ ନିଜେ ଏଫ୍ଆଇଆର୍ ରେଜିଷ୍ଟର୍ଡ କରିପାରିବ ନାହିଁ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ସେହି କେସ୍ରେ ଫର୍ଦର କହିଲେ, ଭି ହୋଲ୍ଡ ଦ୍ୟାଟ୍ ଦ ଡ୍ରଗ୍ ଇନ୍ସପେକ୍ଟର ଅଣ୍ଡର ଦ ଆକ୍ଟ ଇଜ୍ ଇନଭେଷ୍ଟେଡ୍ ୱିଥ୍ ପାୱାର୍ସ ସିମିଲର ଟୁ ଏ ପୋଲିସ ଅଫିସର, we would hold that the word investigation cannot be limited only to a police investigation. Correct. We find that the power to arrest a person must indeed flow from the provisions of the statute. Statute means Drugs and Control Act ର ପାୱାର ଆସିଲା। ତାମାନେ ଶ୍ରୀକ୍ତ ଅଗ୍ରୱାଲ ଏ ଏ ଯୋଉ STF ର ଯୋଉ କହୁଛନ୍ତି କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିବ, STF ଟିମ୍ ତାର ତଦନ୍ତର ଦିଗକୁ ଆପଣ କେମିତି ଦେଖୁଛନ୍ତି? କେବଳ ପୋଲିସ ଏଇ ଜଜମେଣ୍ଟ କହିଲେ, ଦ ପୋଲିସ ଅଫିସର ବାଉଣ୍ଡ ଟୁ ପ୍ରୋଭାଇଡ୍ ଆସିଷ୍ଟାନ୍ସ ଟୁ ଦ ଇନ୍ସପେକ୍ଟର ଇନ୍ କେସ୍ ଅଫ୍ ନିଡ୍ ଟୁ ଏଫେକ୍ଚୁଏଟ୍ ଦ ଆରେଷ୍ଟ ୱେର୍ ଦେର୍ ଇଜ୍ ରେଜିଷ୍ଟାନ୍ସ ଅର୍ ଲାଇକ୍ଲି ଟୁ ଅଫ୍ ରେଜିଷ୍ଟାନ୍ସ। ପୋଲିସ କେବଳ ଆସିଷ୍ଟାନ୍ସ ଦେବ ଡ୍ରଗ୍ ଇନ୍ସପେକ୍ଟରକୁ, ପୋଲିସ ନିଜେ କିଛି କରିପାରିବ ନାହିଁ। ତାହେଲେ ଏଇ କେସ୍ର କ'ଣ ହେବ ଶ୍ରୀକ୍ତ ଅଗ୍ରୱାଲ, ଏଇ କେସ୍ର କ'ଣ ହେବ? ମୋତେ ଲାଗୁଛି ଇଟ୍ସ ଆଇୱାସ ଆଇୱାସ ଯଦି ଡ୍ରଗ୍ସ ଡିପାର୍ଟମେଣ୍ଟ ଆକୁ ପ୍ରପର୍ଲି ନ କରିବ ଅଣ୍ଡର ଦ ଡ୍ରଗ୍ସ ଆଣ୍ଡ କଣ୍ଟ୍ରୋଲ ଆକ୍ଟ, ଡ୍ରଗ୍ସ ଆଣ୍ଡ କସ୍ମେଟିକ ଆକ୍ଟ, ତାହେଲେ ଏ କେସ୍ର ଦିଗନ୍ତ କିଛି ହେବନି, ଲାଇକ୍ ଅଲ୍ ଅଦର କେସେସ। ଏଇଟା ଜାଣିଶୁଣି କରାଯାଇଛି ଶ୍ରୀକ୍ତ ଅଗ୍ରୱାଲ, ଏଇଟା ଜାଣିଶୁଣି କରାଯାଇଛି, କ'ଣ ଆଇନର ପାଠ କେହି ଜାଣିନାହାନ୍ତି ସରକାର? ଜାଣିଶୁଣି ନଟ ସେ ଏଇଟା ଜାଣିଶୁଣିକି ହେଇଛି କି ଅଜାଣତରେ ହେଇଛି, ବଟ୍ ଦେ ହାଭ୍ ଟୁ ଫଲୋ ଦ ଡ୍ରଗ୍ସ ଆଣ୍ଡ କସ୍ମେଟିକ। ଇଏ ଆଇୱାସ, ଇଏ ଆଇୱାସ ବରିଷ୍ଠ ଆଇନଜୀବୀ କହୁଛନ୍ତି ଯେ ଇଏ ଆଇ ୱାସ୍, ଏବଂ ଯେହେତୁ ଜଣେ ଡ୍ରଗ୍ସ କଣ୍ଟ୍ରୋଲର ଏବଂ ପୁଲିସ ଏଫ୍ଆଇଆର୍ ନେଇପାରିବନି, ଡ୍ରଗ୍ସ କଣ୍ଟ୍ରୋଲର ନେବେ ଏବଂ ଯେତେବେଳେ ଆବଶ୍ୟକତା ପଡ଼ିବ ସେ କୋର୍ଟଙ୍କ ପରମିସନ ନେଇକି ହେଲ୍ପ ନେବେ, ଇଏ ବଡ଼ କଥା। ଯଦି ଇଏ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟ ଏହା କହୁଛି, ତାହେଲେ ରାଜ୍ୟ ସରକାର ଏହି ନିୟମ ବିଷୟରେ ଜାଣିନାହାନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏ ବିଷୟରେ ଜାଣିନାହାନ୍ତି, ନା ଜାଣିଶୁଣି ଅଭିଯୁକ୍ତମାନଙ୍କୁ ଯେଉଁମାନେ ଏ କାରବାରର ଏ ବିଷ କାରବାରର ଯେଉଁମାନେ କିଙ୍ଗପିନ୍, ତାଙ୍କୁ ବଞ୍ଚାଇବା ପାଇଁ ଇଏ ଗୋଟେ ବଡ଼ କନ୍ସ୍ପିରେସି, ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର। ଅନିତା ମ୍ୟାଡ଼ାମ ଆପଣଙ୍କ ରିଆକ୍ସନ ହେବା ପାଇଁ ଚାହିଁବି, ଏଠି ପୁରା କ୍ଲିୟର କଟ୍ ହେଇଯାଉଛି, ପୁରା ଲ ପଢ଼ିକି ଶୁଣେଇ ଦେଲେ ଶ୍ରୀକ୍ତ ଅଗ୍ରୱାଲ। ରାଜ୍ୟ ସରକାରଙ୍କର କ୍ରାଇମ୍ ବ୍ରାଞ୍ଚ ଚଞ୍ଚକତା, ଇଏ ଆଜ୍ଞା ଗୋଟେ ନାଟକ, ଏଇଟା ହଉଛି ନିର୍ଦ୍ଦେଶିତ, ନିର୍ଦ୍ଦେଶକ ହେଲେ ଏହାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଆଉ ମୁଖ୍ୟ କଳାକାର ହେଲେ ବୋଧେ ନବ ଦାସ, ବାକି ସହ କଳାକାର ବହୁତ ଅଛନ୍ତି, ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ନାଟକ। ଏଠି ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ, ଆମର ଆଜ୍ଞା ଇଞ୍ଜେକ୍ସନଟା ନକଲି ନା ନାହିଁ ତାକୁ ଟେଷ୍ଟ କରିବା ପାଇଁ ଆମେ କଲିକତା ଉପରେ ନିର୍ଭରଶୀଳ, ଆମର ଯୋଉ ଏୟାର ହିଲିଂ ଯୋଉ ଆମର ଇଞ୍ଜେକ୍ସନ ଆଜ୍ଞା 2 ବର୍ଷ ହେଲାଣି ସେ ମେସିନ ଖରାପ ହେଇକି ପଡିଛି, ତାକୁ ତିଆରି କରୁନାହାନ୍ତି, ଆଉ କେତେ ନକଲି ଔଷଧ ଜଣା ପଡିଲେ, ଆଉ କେତେ ଲୋକଙ୍କ ଜୀବନରେ ଆଞ୍ଚ ଆସିଲେ, ଆଉ କେତେ ଲୋକ କେତେ ବଡ ପାଣ୍ଡେମିକ ସିଚୁଏସନ ଆଉ ଆସିଲେ ରାଜ୍ୟ ସରକାର ଚେଇଁବେ ମୁଁ ଜାଣିନି, ତେଣୁ ନିଶ୍ଚିନ୍ତ ଭାବରେ ଏଠି ସମସ୍ତେ ସ୍ୱର ଉତ୍ତୋଳନ କରିବା ଉଚିତ, ରାଜନୀତିରୁ ଉପରକୁ ଉଠାଯାଉ, ରାଜ୍ୟ ବଞ୍ଚିଲେ ରାଜନୀତି କରିବ, ରାଜ୍ୟ ଯଦି ନ ବଞ୍ଚିବ ରାଜନୀତି କୋଉଠି କରିବ? ତେଣୁ ଅସମ୍ଭବ କଥା କଣ ଚାଲିଛି ଏ ରାଜ୍ୟରେ, ଜୀବନ ସହିତ ଖୋଲାଖୋଲି ଖେଳ ଚାଲିଛି। ମ୍ୟାଡ଼ାମ ମ୍ୟାଡ଼ାମ ଏ ପ୍ରସଙ୍ଗ ଇଏ ତ ଓପନ ହେଇଗଲା, ଇଏ କ୍ରାଇମ୍ ବ୍ରାଞ୍ଚ ଚଞ୍ଚକତା, ଏବଂ ଏଠି ଘଣ୍ଟ ଘୋଡ଼ା ଯାଉଛି ଗୋଟେ ବିରୋଧୀ ହିସାବରେ, ମୁଖ୍ୟ ବିରୋଧୀ ଦଳ ଆପଣ, ତ ବିଜେପିର ଆଭିମୁଖ୍ୟ କ'ଣ ହେବ? ଇଏ ଲୋକଙ୍କ କଥା, ଇଏ ଲୋକଙ୍କ ଜୀବନର କଥା, ଆଜି ହେଇଛି ପୁଣି କାଲି ବାହାରିବ, ପୁଣି ତାପରେ ବାହାରିବ। ଆମେ ଆଜ୍ଞା ଶେଷ ପର୍ଯ୍ୟନ୍ତ ଆକୁ ଲଢିବୁ,
ଲୋକଙ୍କ ପାଇଁ ସ୍ୱର ଉଠେଇବା, ଲୋକଙ୍କର ପାଇଁ ଯଦି ଆୱାଜ ବନିବାଟା ରାଜନୀତି କରିବା, ସେ ପ୍ରକାର ରାଜନୀତି ଭାରତୀୟ ଜନତା ପାର୍ଟି କରିବ। ମୋ ଦଳର ନିର୍ଦ୍ଦେଶ ହଉଛି ଆଜ୍ଞା ଆଗ ମାଟି ତାପରେ ପାର୍ଟି, ବ୍ୟକ୍ତି ତ ଆଜ୍ଞା ତିନି ନମ୍ବରରେ ଆସୁଛି। ତେଣୁ ଓଡ଼ିଶା ରାଜ୍ୟର ସାଧାରଣ ଜନତାଙ୍କର ଜୀବନ ଏତେ ଶସ୍ତା ନୁହଁ, ସରକାରଙ୍କୁ ଆମେ ଚେତେଇ ଦଉଛୁ। ଯଦି ସରକାର କାର୍ଯ୍ୟାନୁଷ୍ଠାନ ନ ନେଲେ, ଯଦି ଯେଉଁମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି ତାଙ୍କୁ ଯଦି ତୁରନ୍ତ ଗିରଫ ନ କଲେ, ଏଡ଼ ବଡ ଷଡ଼ଯନ୍ତ୍ରର ପର୍ଦ୍ଦାଫାସ ଯଦି ନ କଲେ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲେଇବା, ଏଥିରେ ତିଳେ ମାତ୍ର ସନ୍ଦେହ। ଆନ୍ଦୋଳନକୁ ଓହ୍ଲେଇବ ବିଜେପି, କିନ୍ତୁ ବଡ କଥା ଯେ କିମ୍ପିଙ୍କୁ କାହିଁକି ଘଣ୍ଟ ଘୋଡ଼ଉଛନ୍ତି ରାଜ୍ୟ ସରକାର, କାହିଁକି ଘଣ୍ଟ ଘୋଡ଼ଉଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ, ଏବଂ ଯିଏ ଅଭିଯୁକ୍ତ ଶିବଶଙ୍କର ଜେନା ତାଙ୍କୁ କାହିଁକି ଗିରଫ କରାଯାଉନି, ଏବଂ ବଡ କଥା ଯେଉଁ କ୍ରାଇମବ୍ରାଞ୍ଚ କଥା କୁହାଯାଉଛି, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଗୋପାଳ ଅଗ୍ରୱାଲ ପୁରା ପୋଲ୍ ତ ଖୋଲିଦେଲେ, ପୁରା ପଢ଼ିକି ଏକ୍ଜାମ୍ପଲ ସହିତ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ସହିତ ସବୁ କହିଦେଲେ ଯେ କ୍ଷମତା ହିଁ ନାହିଁ ପୁଲିସର, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏସ୍ ସବୁ ଆଇଓଆସ୍ କେବଳ ଲୋକଙ୍କୁ ଧୂଆଁ ବୁଲାଇବା ପାଇଁ, ଇଏ ଗୋଟେ ବଡ଼ ନାଟକର ଗୋଟେ ଅଙ୍ଗ ନୁହଁ। ତ ମମତା ମ୍ୟାଡ଼ାମ ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି, ଇଏ ଲୋକଙ୍କ ଜୀବନର କଥା, ଇଏ କ୍ରାଇମବ୍ରାଞ୍ଚ କହିକି ଗଡ଼େଇ ଦେବେ, ସମୟ ଗଡ଼େଇ ଚାଲିବେ, ତଦନ୍ତ ସବୁ ପ୍ରମାଣ ବି ନଷ୍ଟ ହୋଇଯିବ। 2007 କଣ୍ଟାମାଞ୍ଜିରୁ ନକଲି ଔଷଧ ବାହାରିଥିଲା, 2009 ୱେଷ୍ଟର୍ଣ୍ଣ ଓଡ଼ିଶାରୁ, 2015 ପୁରୀରୁ, ପୁଣି ଏବେ 2021 ବାଲ, କେବେ କିଛି ଏମିତି ଆଖି ଦୃଶ୍ୟ ଆକ୍ସନ ହେଇନି ମମତା ମ୍ୟାଡ଼ାମ? ଆଜ୍ଞା, ଏଇ ଯେଉଁ ବିଭିନ୍ନ ଇୟର ଗୁଡ଼ା ଆପଣ ଗୁଣେଇ ଦେଲେ, ଏଇ ଏଇ ଇୟରରେ ଏଇ ଯେଉଁ ଏଇ ଏଇ ଜାଗାରୁ ଆମର ନକଲି ଔଷଧ ବାହାରିଥିଲା। ଏବେ ଆମକୁ ଦେଖିବାକୁ ପଡ଼ିବ ଆମର ସରକାର ଯେଉଁକି ଦୀର୍ଘ 22 ହେଲାଣି ଶାସନ କରୁଛନ୍ତି, ଏଇ ନକଲି ଔଷଧ କାରବାର କରୁଥିବା କାରବାରୀଙ୍କ ସାଙ୍ଗରେ ସେ କିଭଳି ଭାବେ ପଦକ୍ଷେପ ନେଇଛନ୍ତି ଯଦି ଆପଣ ଦେଖିବେ, ତାଙ୍କ ସାଙ୍ଗରେ କୌଣସି ଏଇଭଳିଆ ପଦକ୍ଷେପ କରାଯାଇ ନିଆଯାଏ ନାହିଁ, ସେଥିପାଇଁ ଏହା ବାରମ୍ବାର ହେଉଛି। ଆଉ ଏବେ ଯେତେବେଳେ ପାଣ୍ଡାମିକ ସମୟ ଥିଲା, ଗୋଟେ ୱାର୍ଣ୍ଣିଂ ଜାରି କରିବା ଥିଲା, ଆଉ ମ୍ୟାନୁଫ୍ୟାକ୍ଚରିଂ ଠୁ ଆରମ୍ଭ କରି ଟ୍ରାନ୍ସପୋର୍ଟେସନ୍ ଠୁ ଆରମ୍ଭ କରି ଡିଷ୍ଟ୍ରିବ୍ୟୁସନ୍ ଠୁ ଆରମ୍ଭ କରି ମାର୍କେଟିଂ ଠୁ ଆରମ୍ଭ କରି କୋଉଠି ହେଉଛି ଏଇଟା ବିଷୟରେ ଜାଣିବାର ଥିଲା, ଆଉ ଗୋଟେ ଭିଜିଲାଣ୍ଟ ଆଇ ରହିବା ଦରକାର ଥିଲା। ବଟ୍ ଏଗୁଡ଼ା କିଛି ମଧ୍ୟ କରାଯାଇ ନାହିଁ, କାରଣ ଏଇ ସମୟରେ ସେମାନେ ସ୍କୋପ୍ ଦେଉଛନ୍ତି କିଭଳି ଭାବେ ତାଙ୍କର କିନ୍ ପିନ୍ ତାଙ୍କର ନିୟର ଆଣ୍ଡ ଡିଅର୍ ପଇସା ବନେଇବେ। ଆଉ ଆମେ ଆଜି ଏଇ ଡିବେଟର ମାନେ ଯେଉଁ ଆମେ ବସିଅଛୁ, ଆଜି ଆମେ ଡିବେଟ୍ କରୁଛୁ, ଏ ମିଡ଼ିଆବାଲା ମାନେ ଆଜି ମିଡ଼ିଆରେ ଦେଖାଉଛନ୍ତି, କିନ୍ତୁ କହି ରଖିବାକୁ ଚାହୁଁଛି ଏଇଟା ଆଜି ଗରମ ଅଛି ଲୁହାଟା, ସେଥିପାଇଁ ଆମେ ସମସ୍ତେ ପାଟିତୁଣ୍ଡ କରୁଛୁ, ଆମେ ଦେଖିହେଉଛୁ କି ଆମେ କେତେ ଆଦର୍ଶବାଦୀ, ଆମେ କେତେ ଦେଶପ୍ରେମୀ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ସମସ୍ତେ ଭୁଲିଯିବୁ, କିନ୍ତୁ ଯେଉଁମାନଙ୍କର ନିୟର ଆଣ୍ଡ ଡିଅର୍ ମାନେ ମରିଛନ୍ତି ସେମାନେ କଦାପି ଭୁଲିବେ ନାହିଁ। ମ୍ୟାଡାମ ସେଡ୍ କି ଆମେ ଏଠି ଆଦର୍ଶବାଦୀ ଦେଖାଇ ହେଉଛୁ, ରାଷ୍ଟ୍ରବାଦୀ, ଆଇ ଏମ୍ ଭେରି ସରି, ଆଇ ଏମ୍ ନଟ୍ ହିୟର୍ ଟୁ ସୋ ଦ୍ୟାଟ୍ ଆଇ ଏମ୍ ଆଦର୍ଶବାଦୀ ଅର୍ ହ୍ୱାଟ୍ ଇଜ୍ ଦ ଲ, ଆଇ ହାଭ୍ ରେଡ୍ ହ୍ୱାଟ୍ ଆଇ ଅଣ୍ଡରଷ୍ଟୁଡ୍ ଦ ଲ, ଦ୍ୟାଟ୍ ଆଇ ହାଭ୍ ସେଭ୍ଡ ଓନ୍ଲି କରେକ୍ଟ। ସେ ରାଜନୀତି କରିବା ପାଇଁ ଦେଖାଉଥିବେ, ମୁଁ ଆଦର୍ଶ, ସେ ନିଜେ ଆଦର୍ଶବାଦୀ କି କ'ଣ? ମୁଁ ଏଠି ଆଦର୍ଶବାଦୀ ଦେଖାଇବାକୁ ବସି ନାହିଁ କି ଡିବେଟ୍ କରିବାକୁ ଆସି ନାହିଁ, ଆଇ ଏମ୍ କନ୍ଷ୍ଟେଣ୍ଟ ଟୁ ଅବଜେକ୍ଟ ଦିସ୍ ସବ୍ ଦିଜ୍ ୱାର୍ଡ଼ସ୍ ଅଫ୍ ମ୍ୟାଡ଼ାମ। ନିହାତି ନିହାତି, ଶ୍ରୀଯୁକ୍ତ ଅଗ୍ରୱାଲ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, ଇଏ ସାଧାରଣ ଲୋକଙ୍କ ପ୍ରସଙ୍ଗ। ଆଉ ମମତା ମ୍ୟାଡ଼ାମ, ମୁଁ ଏ ଆଶ୍ୱରାନ୍ସ ଆପଣଙ୍କୁ ଦେଉଛି, ଅର୍ଗସ୍ ସାଧାରଣ ଜନତାଙ୍କ ସ୍ୱର, ଏବଂ ଅର୍ଗସ୍ ଶେଷ ପର୍ଯ୍ୟନ୍ତ ଏହି ପ୍ରସଙ୍ଗକୁ ଉଠାଇବ, ପ୍ରୋସିକ୍ୟୁସନ ହେଇନି ତାଙ୍କ ନାଁରେ, ଓକେ, ବୋଲିକି ଆଜି ଏଇ ଅବସ୍ଥାରେ ଆମେ ପହଞ୍ଚୁଛୁ। ୟେସ୍ ମମତା ମ୍ୟାଡ଼ାମ କୁହନ୍ତୁ, ମମତା ମ୍ୟାଡ଼ାମ, ମମତା ମ୍ୟାଡ଼ାମ, ୟେସ୍ ମମତା ମ୍ୟାଡ଼ାମ କୁହନ୍ତୁ, ମମତା ମ୍ୟାଡ଼ାମ କୁହନ୍ତୁ। ୟେସ୍, ମୁଁ ଆଡଭୋକେଟ୍ ଗୋପାଳ ବାବୁଙ୍କୁ ଏଇଭଳିଆ କୌଣସି ଆକ୍ଷେପ କରି ନାହିଁ, ମୁଁ ଆକ୍ଷେପ କରୁଛି ସରକାରଙ୍କୁ, ମୁଁ ଆକ୍ଷେପ କରୁଛି ନବ ଦାସଙ୍କୁ, ଯେଉଁମାନଙ୍କ ହାତରେ କ୍ଷମତା ଅଛି ଏଇଭଳିଆ ଯେଉଁମାନେ ମାନେ ଏଇଭଳିଆ ଟ୍ରେଡର୍ସକୁ ଯିଏ ଚେକ୍ କରିପାରିବେ, ଯିଏ ବନ୍ଦ କରିପାରିବେ, ଯିଏ କି ତାଙ୍କୁ ଗୋଟେ ଏଇଭଳିଆ ଗୋଟେ ମାନେ ଦଣ୍ଡ ଦେଇପାରିବେ, ଗୋଟେ ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟ ଦେଇପାରିବେ। ଅନ୍ତା ମ୍ୟାଡ଼ାମ କ୍ୱିକ୍ ରିଆକ୍ସନ, ଅନ୍ତା ମ୍ୟାଡ଼ାମ, ଅନ୍ତା ମ୍ୟାଡ଼ାମ ସୋସାଇଟିରେ, ଅନ୍ତା ମ୍ୟାଡ଼ାମ କ୍ୱିକ୍ ରିଆକ୍ସନ, ଅନ୍ତା ମ୍ୟାଡ଼ାମ ନିଜେ ସେଥିରେ ଇନଭଲ୍ଭ ମ୍ୟାଡ଼ାମ, ସେ କ'ଣ ଦଣ୍ଡ ଦେବେ? ନିଜେ କେବେ କଲ୍ପ୍ରିଟ ନିଜକୁ ଦଣ୍ଡ ଦେଲାଣି? ସିଏ ନିଜେ ଇନଭଲ୍ଭ, ଓକେ, ନିଜେ ଇନଭଲ୍ଭ, ନିଜେ ନବ ଦାସ ଇନଭଲ୍ଭ, ଏଇ ଅଭିଯୋଗ ଆଣୁଛନ୍ତି ଅନିତା ମ୍ୟାଡ଼ାମ। ବହୁତ ବହୁତ ଧନ୍ୟବାଦ, ଶ୍ରୀଯୁକ୍ତ ଗୋପାଳ ଅଗ୍ରୱାଲ ଖୁଲାସା କଲେ ଯେ ପ୍ରକୃତରେ
ये क्राइम ब्रांच तदंत ये धुआं बाण ये चंचकता बहुत बहुत धन्यवाद ममता कुंडू आम सहित जोड़ी होते कांग्रेस नेत्री और मैडम अनीता सुभदर्शनी आम सहित थे जो कथा ममता मैडम उठेले मुझे एक आश्वरांस दौर जे गोटे दायित्व संपन्न गणमाध्यम हिसाब से ये साधारण जनता प्रसंग आए प्रसंग को आम बराबर सामना को आणबू आज भी आम ए खबर प्रथम देखु श्रीयुक्त गोपाल अग्रवाल जो कथ कहे राज्यवासी जानतु जे ये किभली चंचकता करा जाएगी किभली ये धुआं बाण क्राइम ब्रांच ना समस्या सही रोकठोक रखुच्छी जय जगन्नाथ।